ଆସ, ଆଜି ଆମ ତ ଆପଣମାନଙ୍କୁ ଦେଖେଇବି ଆମ ନୂଆ ରୁମ୍। ତ ମୁଁ ଫାଷ୍ଟ ଯେତେବେଳେ ଯେଉଁ କମ୍ପାନୀରେ ଥିଲି, ସେଠି ଗେଷ୍ଟ ହାଉସ୍ରେ ରହୁଥିଲୁ। ଗେଷ୍ଟ ହାଉସ୍ରେ ଭଲ ସୁବିଧା ନ ହେବାରୁ ଆମେ ଆସିକି ଚେଞ୍ଜ କରିଦେଲୁ ରୁମ୍। କମ୍ପାନୀ ଯେଉଁଠି କାମ କରୁଥିଲୁ, ସେ ଆମକୁ ପ୍ରୋଭାଇଡ଼ କରିଛନ୍ତି ଏ ରୁମ୍ଟା। ତ ଆମେ ଏଠି ରହୁଛୁ ସରାଙ୍ଗରେ, ଢେଙ୍କାନାଳ ଲାଷ୍ଟରେ ରହୁଛୁ। ଏଇଟା ତାଲଚେରରୁ, ତାଲଚେର ଏଠୁ ଫାଷ୍ଟ ଆଣ୍ଡ ଢେଙ୍କାନାଳ ଲାଷ୍ଟ। ଦେଖନ୍ତୁ, ରୁମ୍ରେ ଭଲ ଭଲ କେଉଁ କେଉଁ ଫ୍ୟାସିଲିଟିଜ୍ ଅଛି। ଏଇଟା ହେଉଛି ଆମ କିଚେନ୍ ରୁମ୍। ଫାଷ୍ଟ ଯିବ, ରାଇଟ୍ ସାଇଡ଼୍ରେ କିଚେନ୍ ରୁମ୍ ଅଛି। କିଚେନ୍ ରୁମ୍ରେ ଅଛନ୍ତି ଆମ ପିଲା, ରୋଷେଇ କରି ଖାଆନ୍ତି। କିନ୍ତୁ ମୋତେ କହୁଥିଲେ ରହିବା, ତାଙ୍କ ସହିତ ଖାଇବା ପାଇଁ, କିନ୍ତୁ ମୋତେ ଖାଇଲିନି, କାହିଁକି ନା ମୋତେ ରୋଷେଇ ଫୋଷେଇ କରିବା ପାଇଁ ଟିକେ ଭଲ ଲାଗୁନି। ସେଥିପାଇଁ ମୁଁ କ୍ୟାଣ୍ଟିନରେ ଆଡ଼ଜଷ୍ଟ କରେ ହେଉଛି। ତାପରେ ଏଇଟା ହେଉଛି ଗୋଟେ ରୁମ୍ ଅଛି ୱିଥ୍ ତା ସହିତ ଲାଟ୍ରିନ୍ ବାଥରୁମ୍ ରହୁଛି। ଏପଟରେ ଗୋଟେ ରୁମ୍ ଅଛି, ଏଇଟା କ୍ଲୋଜ୍ ଅଛି ବର୍ତ୍ତମାନ। କେହି ନାହାନ୍ତି ପିଲା ତ, ସେଥିପାଇଁ କ୍ଲୋଜ୍ ଅଛି। ତ ଏଠି ବି ୱାଶ୍ ବେସିନ୍ ଅଛି। ତ ରାଇଟ୍ ସାଇଡ଼୍ରେ ଆମର ଇଏ ଦେଇଛି ଠାକୁରଙ୍କ ଘର, ପୂଜା ଫୂଜା କରେ। ଆଉ ଯେତେବେଳେ ସମୟ ନ ହୁଏ, ମୁଁ ଡ୍ୟୁଟି ପଳାଏ, କରି ହୁଏ ନା। ଯଦି ନାଇଟ୍ ସିଫ୍ଟ କରିଲେ ତାହେଲେ ମୁଁ ପୂଜା କରେ। ଡେ ସିଫ୍ଟ ପଡ଼ିଲା, ମୁଁ ଟିକେ ଶୋଇପଡ଼େ ଆଉ ପୂଜା କରିହୁଏ ନା, ଟିକେ ଲେଟ୍ରେ ଉଠେ। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁ। ଏଇଟା ଆମର କଦଳୀ ଗଛ ଲଗା ହେଇଛି, ଆଉ ସଜନା ଗଛ ବି ଲାଗିଛି, ଅମୃତଭଣ୍ଡା ଗଛ ବି ଲାଗିଛି, ଲଙ୍କା ଗଛ ତଳେ ଲାଗିଛି, ଆଉ ଗେଣ୍ଡୁ ଗଛ ବି ଲାଗିଛି। ଯେତିକି ଆବଶ୍ୟକ ଜିନିଷ ଗୁଡ଼ା ସବୁ ଲାଗିଛି। ଆଉ ସବୁ କିନ୍ତୁ ଛୋଟ ଛୋଟ ଅଛି, ଏପର୍ଯ୍ୟନ୍ତ ବଡ଼ ହେଇନାହିଁ। ଆକ୍ଚୁଆଲି ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଭ୍ୟୁ ହେଉଛି, ଇଏ ହେଉଛି ଆମ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ କଲେଜ ଅଛି, ତା ବ୍ୟାକ୍ ସାଇଡ଼୍ ଭ୍ୟୁଟା ଏଇଟା। ଏଠି ବହୁତ କଲେଜ ଷ୍ଟୁଡେଣ୍ଟସ୍ ମାନେ ବି ଭଡ଼ା ନେଇକି ରହୁଛନ୍ତି। କିନ୍ତୁ ଆମେ ଏଇ ରୁମ୍ରେ ଟୋଟାଲି ସାତ ଜଣ ରହୁଛୁ। ସାତ ଜଣରୁ ଡେ ନାଇଟ୍ ଅପ୍ ଡାଉନ୍ ହେଉଛି, ସେଥିପାଇଁ କେହି ବହୁତ ଫାଙ୍କା ରହୁଛି ରୁମ୍। ଆସନ୍ତୁ ଯିବା, ଆମ ଛାତ ଉପରକୁ ଯିବା, ନ୍ୟାଚୁରାଲ୍ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ରୁହନ୍ତୁ, ମୁଁ ପାଣିଟା ଅନ୍ କରିଦିଏ। ପାଣି ସୁବିଧା ବି ବହୁତ ଏଠି ପ୍ରୋବ୍ଲେମ୍, କିନ୍ତୁ ଆମକୁ ବି ବହୁତ ଭଲ ଫ୍ୟାସିଲିଟି ଅଛି ପାଣିର। ସବମର୍ସିବଲ୍ ମଟର ଲାଗିଛି, କିଛି ପାଣିର ଅସୁବିଧା ନାହିଁ। ଦେଖିବେ, ଆସନ୍ତୁ, ଆକାଶ ନାଇଁ, ସେ ବାହାରର ଭ୍ୟୁଟା ଦେଖିବେ। ଛାତ ଉପରକୁ ଯାଇକି ଦେଖେଇବେ ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବେ, ଚାଲ। ଏ ଦେଖନ୍ତୁ, ଏପଟରେ ସେପଟରେ ସବୁ ଲେଡ଼ିସ୍ ହଷ୍ଟେଲ, ସେପଟେ ସେ ଲେଡ଼ିସ୍ ମାନେ ରହୁଛନ୍ତି। କିନ୍ତୁ ଏଇଟା ଯେଉଁ ବ୍ୟାକ୍ ସାଇଡ଼୍ ଭ୍ୟୁ ହେଉଛି, ଏଇଠି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ସବୁ ବ୍ୟାକ୍ ସାଇଡ଼୍ ଭ୍ୟୁ। ଏଠି ସବୁ କଲେଜ ଷ୍ଟୁଡେଣ୍ଟ ବି ରହୁଛନ୍ତି ଭଡ଼ା ନେଇକି। ଆଉ ଏ ହେଉଛି ମୁଁ ରହୁଥିବା ଏରିଆର ଭ୍ୟୁ। ଏଟା ହେଉଛି ଯେଉଁ ଯେଉଁ ସବୁ ଯାଇଛି 120, 133, ଏସବୁ କେଭିର ଟ୍ରାନ୍ସମିସନ୍ ଲାଇନ୍ ସବୁ ଇଏ। ଏ ହେଉଛି ଏଇଠି ମୁଁ ରହୁଛୁ ଆମେ। ପ୍ରବଳ ଖରା ହେଉଛି। ଖରା ତ ମୋର ନାଇଟ୍ ସିଫ୍ଟ ପଡ଼ିଥିଲା, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ଗୋଟେ କରିଦେଲି। ଆଉ ଡେ ସିଫ୍ଟ ଥିଲେ ତ ମୁଁ ଦିନରେ ଯାଏ, ରାତିରେ ଆସେ, ଆଉ କିଛି ଭ୍ୟୁ ବି ଜଣା ଦେଖି ହୁଏ ନା। ଓ ଏବେ ଭୋକ କଲାଣି, ଯିବା ଖାଇବା। ହାତ ଧୋଇକି ଖାଇବା। ଖାଇବା ପାଇଁ ଆଣିଛି, ଟିଫିନ୍ ଆଣିଥିଲି, କ'ଣ ପାର୍ସଲ୍ ଆଣିଛି, ଇଟିଲି ଆଉ ଘୁଗୁନି। ଖାଇବେ ଯଦି ଆସନ୍ତୁ।